ଶଗଡ଼ା ଆଉ ଗାଁ ରାସ୍ତାରେ ଦେଖିବାକୁ ମିଳୁଛି, କିନ୍ତୁ ଆପଣ ଶଗଡ଼ ରଖିଛନ୍ତି କ'ଣ ସବୁ ଏଥିରେ କରୁଛନ୍ତି? ଆମ ପରମ୍ପରା ରହିଯାଇଛି, ଆମେ ଚାଷ କରୁ, ଏଥିରେ ବି ସବୁ ପ୍ରକାରର ଏଇ ଶଗଡ଼ରେ ସବୁ କାମ ବାପା ହିଙ୍ଗା ଅମଳରୁ ଆମେ କରିକରି ଆସୁଛୁ ଆଉ। ଆପଣ ଶଗଡ଼ କାହିଁକି ରଖିଛନ୍ତି? ଆମର ଚାଷ କାମ, ପ୍ରଥମ କାମ ହେଲା ଚାଷ, କିନ୍ତୁ ଏ ଚାଷରେ ହଳା ବହିବୁ, ଖତ ବହିବୁ, ଆଉ କଳକୁ ଆମ ଗାଁରେ କଳ କି ନହେଲେ ଯେଉଁ ତିନି ଗାଁକୁ ଧାନ ନେଇକି ନଦୀକି ନେଇକି ଧାନ ପେଷେଇବୁ, ତାପରେ ଇଏ ଚାଷ କାମ ଗଲା। ତଳି ଯେତେବେଳେ ମରା ହେବ ଆଉ ମୁଣ୍ଡରେ ବହିପାରିବୁନି, ଏଇଥିରେ ଗାଡ଼ିରେ ନଦୀକି ନେଇକି ତଳି ବିଲରେ ପକେଇବୁ। ଆଚ୍ଛା, ଆଗରୁ ସବୁ ଶଗଡ଼ରେ କ'ଣ କରୁଥିଲେ ଟିକେ କହିବେ? ଏଇଟା ନେଇଗଲୁ ବଣରେ, ଜଙ୍ଗଲରେ କାଠ ଆଣିଛୁ, ଗାଡ଼ି ବଡ଼ ଯୋଟିକି ନେଲୁ, ସେ ଜଙ୍ଗଲରୁ କାଠ ବହିକି ଆଣିଲୁ, ଧାନ ବି ପେଷେଇକି ଆଣୁଛୁ, ପଥର ବି ନଦୀକି ବହିକି ଆଣୁଛୁ, ଏମିତି ବିଭିନ୍ନ ପ୍ରକାରର ଆମର ଗାଡ଼ିକି ସବୁ କାମ ଚାଲିଛି। ଯେତେବେଳେ ବାହା ସାହାର ହୁଏ, ଆଗ କଳାର କଥା ଆମେ କହୁଛୁ, ସେଇଟାରେ ବର ଯାତ୍ରୀ ବି ଏଇ ବର ଏଥିରେ ବସିବ, ଛତା ମୁଣ୍ଡେଇକି ବଲ ଯୋଟିକି ଆମେ ବାହାରିଆ ନିଉ। ଆଜ୍ଞା, ଆମେ ଚାଷୀ ବେନ୍ଦି ଲୋକ, କେତେ ଟ୍ରାକ୍ଟର ଭଡ଼ା ଦେଇକି ଆମେ ଇଏ କରିବୁ? ତେଣୁ ଆମେ ଖତ ମାଟି ଆମେ ଗାଡ଼ିରେ ସବୁ ଆମେ ବହୁଛୁ, ନିଜେ ପରିଶ୍ରମ କରି ଚାଷରେ ଲାଗୁଛୁ, ଆଉ ଆଉ ଟ୍ରାକ୍ଟର ଭଡ଼ା ଆମେ ଏତେ ଟଙ୍କା ଦେଇପାରିବୁନି। ଆମ ବିଲକୁ ଟ୍ରାକ୍ଟର ପଶୁ ନାହିଁ, ଏଇ ଗାଡ଼ିରେ ବଲଦରେ ନେଇକି ଖତ ମାଟି ବହୁଛୁ, ଯେଉଁ ବିଲକୁ ଟ୍ରାକ୍ଟର ଯାଇପାରିବ ନାହିଁ ସେ ବିଲରୁ ହଳା ଖତ ସବୁ ଆମେ ଏଥିରେ ନଗଉଛୁ। ଆମେ ବାଉଁଶ ଦେଇକି ଡମକୁ ଡାକିକି ଓଦର ବୁଣିଛୁ, ଓଦର ବୁଣିକି ତାକୁ ରଖିଛୁ, ଓଦର ଏଥିରେ ଦେବୁ, ତାପରେ ଦାଲିଆ କାଟିକି ଏଥିରେ ଖତ ପୁରେଇକି ବଲ ଦୋଟିକି ଜଣେ ଦଣ୍ଡା ଧରିବ, ଜଣେ ଆଗରେ ଚାଲିବ, ଆଉ ନେଇକି ବିଲରେ ଖତ ଗାଳୁଛୁ ଆଉ। ଶଗଡ଼ାର କେଉଁ ଜିନିଷଟାକୁ କ'ଣ କହନ୍ତି ଟିକେ ଚିହ୍ନାଇ ଦେବ? ଏଇଟା ହେଉଛି ବାକୁଲି, ଏଇଟା ଗାଡ଼ିର ହେଉଛି ନନ୍ଧା, ଏଇଟା ଗାଡ଼ିର ହେଉଛି ହଂସମୁଣ୍ଡି, ଏଇଟା ହେଲା ଫଳି, ଫଳି ସବୁ ସାତ କନ୍ଦଳ ଏଗାର ବାରଟା ଲାଗିଛି ଫଳି। ଏ ଚକର ଏଇଟା ହେଲା ହାଲ, ଏଇଟା ତାର ପୁଟି, ଏଇଟା ତାର ହେଉଛି ଅର, ଏଇଟା ତାର ହେଉଛି ନାହିଆ, ତାପରେ ଏଇଟା ତାର ହେଉଛି ଅଣିକିଳା, ଅଣିକିଳା ପରେ ଏଇଟା ହେଉଛି ତାନ୍ତାଲା, ଏଇଟାକୁ ତାନ୍ତାଲା କହନ୍ତି।
এটা হলো দণ্ডা এটা দণ্ডা এটা সাথ এটা হলো গাড়ির অক্ষ এটা গাড়ির হলো অনিকিলা এটাও কোনটি টিপেই এটা টিপেইটা দেলে আমু কচড়া কি যে কোন জিনিস নদিয়াকু আমু সুবিধা বল আউ ঢুকেলা বেলকু আমু সুবিধা দরকার পড়লে আমি এইটা খরা দিনে টিপেইটা নগাই দেই ইয়ারপরে পটা পকাই আমি বি ইয়ারি উপরে শুই পড়ু রাতে খরা দিনে আমি এমনি শুও এমনি খরা দিনে আমি পটা পকাই এমনি শুও টিপেই নগাই আও ଏଥିରେ ଆମର ଖରାଦିନେ ଆମର ଛୁଆ ବି ଶଗଡ଼ ଢିବି ଢିବି ଖେଳନ୍ତି ଦୁଇ କରେ ଦୁଇ ଜଣ ଛୁଆ ରହି ତାକୁ ଟେକିକି ସେକୁ ଖେଳନ୍ତି ଆଜ୍ଞା ଆମର ଏଇଟା କାଠରେ କରିବା ଅର୍ଥ କ'ଣ କରିଥିଲୁ ଯେ ଯେଉଁଠି ଯାହା ପଇଲା ଏଇଟା ଭାଙ୍ଗିରୁଜି ଗଲା କାଠ ବି ମିଳୁନି ବହୁତ ସୁନା ରୂପା ଭଳିଆ କାଠ ତେଣୁ କାଠରେ ଆଉ ନ କରିକି ଏ ନୂଆରେ କଲେ ଯେଉଁଠି ପଡ଼ ବୋଉଠୁ ଯାହା ସେ ଆଉ ଭାଙ୍ଗିବାର ନାହିଁ ଆଉ କାଠ ବି ସେମିତି ଆଉ କେହି ଚକ କରୁନାହାନ୍ତି ଶଗଡ଼ ଖରାପ ହେଲେ କିଏ ମରାମତି କରୁଛନ୍ତି ନାହିଁ ଶଗଡ଼ ମିସ୍ତ୍ରୀ ବି ସବୁ ବୁଢ଼ା ହେଲେଣି ପୁରୁଣା କାଳିଆ ଲୋକ ସିଏ ବି ସବୁ ମରିଗଲେଣି ଏଣି ତ ଟ୍ରାକ୍ଟର ଯୁଗ ହେଲା ଆଉ କିଏ ଶଗଡ଼ କରୁଛି ଆମେ ସେ ବାପା ଅଜା ଅମଳରୁ ଆମେ ଏଇଟା ରଖିଯାଇଛୁ ରଖି ରଖିକି ଆସିଛୁ ବଳଦ କରୁଛୁ ଗାଡ଼ି କରୁଛୁ ସବୁ କରୁଛୁ ଏ ଗାଁରେ ଆଉ କେତେ ଲୋକଙ୍କର ଶଗଡ଼ ଅଛି କେତେ ଲୋକଙ୍କ ପାଖରେ ଆଗରୁ ଶଗଡ଼ ଥିଲା ବହୁତ ଲୋକ ସେମାନେ ବୁଡ଼େଇ ଦେଲେଣି କିନ୍ତୁ ଆମେ ଗାଡ଼ି ଛାଡ଼ିଲେ ଆଉ କୌଣସି ଉପାୟ ଆମର ନାହିଁ ଗାଡ଼ି ଛାଡ଼ିକି ଆମେ ରହିପାରିବୁନି ଗାଡ଼ି ବଳଦ ଆମ ଘରେ ସଦାବେଳେ ରହୁଛି ଶଗଡ଼ ପରିବେଶର ବନ୍ଧୁ ଟ୍ରାକ୍ଟର କେବେ ହେଲେ ବି ଶଗଡ଼ର ସ୍ଥାନ ନେଇପାରିବ ନାହିଁ ଏଥିରେ ନା ତେଲ ପଡ଼େ ନା ବାୟୁମଣ୍ଡଳ ପ୍ରଦୂଷିତ ହୁଏ ଶଗଡ଼କୁ ଦୁଇଟା ବଳଦ ଟାଣନ୍ତି ତାଙ୍କ ମୂଳରେ ଜୈବିକ ସାର ଥାଏ ସେ ଜୈବିକ ସାର ବିଲରେ ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ ଏବେ ରାସାୟନିକ ସାର ଓ କୀଟନାଶକ ଦ୍ୱାରା ଆମେ ଖାଉଥିବା ଖାଦ୍ୟ ବିଷାକ୍ତ ହୋଇଗଲାଣି ମାଟି ଆଉ ବାୟୁ ଉଭୟଙ୍କୁ ପ୍ରଦୂଷଣରୁ ଶଗଡ଼ ହିଁ ରୋକିଥାଏ ଏବେ ଲୋକେ ବୈଦିକ କୃଷି ଓ ପାରମ୍ପରିକ କୃଷି ଆଡ଼କୁ ଅଗ୍ରସର କଲେଣି ଏମିତି ସମୟରେ ଗାଁ ଦାଣ୍ଡରୁ ହଜିଯାଇଥିବା ଏହି ଶଗଡ଼କୁ ବଞ୍ଚାଇ ରଖିବା ନିହାତି ଜରୁରୀ